ମୁଁ ଅଜିତ ଚୌଧୁରୀ ଏୟୁପିଟିଭ ସଭାପତି ଜିଲ୍ଲା ରାୟଗଡ଼ା। ଆଜି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ଜିଲ୍ଲାର ସମସ୍ତ ବର୍ଗର ଶିକ୍ଷକ ଉପସ୍ଥିତ ରହିଥିଲେ ଏବଂ ପ୍ରତି ବ୍ଲକର ଶିକ୍ଷକ ଉପସ୍ଥିତ ରହିଥିଲେ। ଏଥିରେ ସର୍ବସମ୍ମତି କ୍ରମେ ଆସନ୍ତାକାଲି ଅର୍ଥାତ୍ 11/9 ତାରିଖ ଦିନଠାରୁ ସାମୂହିକ ଛୁଟି ନେବା ପାଇଁ ଘୋଷଣା କରାଯାଇଛି। ମୁଁ ସୋମନାଥ ଗରଡ଼ା, ଏନପିଏସ୍ ଶିକ୍ଷକ ସଂଘର ସଭାପତି ରାୟଗଡ଼। ଆଜି ରାୟଗଡ଼ା ଜିଲ୍ଲାଠାରେ ଗୋଟିଏ ଜରୁରୀକାଳୀନ ବୈଠକ ହୋଇଥିଲା। ଏଠାରେ ସମସ୍ତ ବର୍ଗର ଶିକ୍ଷକ ଉପସ୍ଥିତ ଥିଲୁ ଏବଂ ଆମର ଆସନ୍ତା 11/9/2023 ସୋମବାର ଠାରୁ ସବୁ ବ୍ଲକରେ ମାସ୍ ଲିଭ୍ ନେବା ପାଇଁ ଆମର ଫାଇନାଲ କରାଗଲା।